narrator's childhood. In her childhood, the narrator used to live in a village in North Karnataka. Okay. The transport system was quite deficient. Bhala na thila those days. Okay. The morning paper was would arrive in the afternoon. And the weekly magazine one day late. ଏମିତି ସବୁ ଆସେ ଆଉ ଭଲ ନଥିଲା ଆଉ ହେଲା ପେପର୍ସ ଆଣ୍ଡ ମାଗାଜିନ୍ ସୁଡ୍ କମ୍ ୱିଥ୍ ଦି ପୋଷ୍ଟ ବାଇ ବସ୍ ଓକେ ପୋଷ୍ଟ ସାଙ୍ଗରେ ସବୁ ଆସେ ହେଲା ବସ୍ରେ ଆସେ ଦୋଜ୍ ଡେଜ୍ କାଶୀ ଯାତ୍ରା ଏ ନଭେଲ ବାଇ ଦି ପପୁଲାର କନ୍ନଡ ରାଇଟର ତ୍ରିବେଣୀ କନ୍ନଡ ରାଇଟର କିଏ ତ୍ରିବେଣୀ ସେ କଣ ଲେଖୁଥିଲେ କାଶୀ ଯାତ୍ରା used to appear as a serial in the Karnataka weekly Karmaveera. Karmaveera re se gote serial hege asthila. Kota Kashi Yatra. Karmaveera gote magazine. Se ithire Kashi Yatra. Hala Tribeni. Tribeni udali jane writer se ne lekhu thile. Kon Kashi Yatra. Ko magazine ne Karmaveera re. It was about an old lady who wanted to visit Kashi और वाराणसी टू वर्शिप लॉर्ड विश्वनाथ विश्वेश्वर द विजिट यूज टू बी लुक्ड अपॉन एज ए हाईली पायस पायस माने बहुत गुडे धार्मिक धार्मिक काम हैला पायस एंड वर्चुअस डीड ओके माने गुडे पवित्र वर्चुअस पायस धार्मिक ओके काम एटा डीड କାମ ହେଲା ଯେମିତି ମକା ମଦିନା ସବୁ ଯାଆନ୍ତି ସେଟା ଗୋଟେ ତାଙ୍କର ଗୋଟେ ବଡ କାମ ତୀର୍ଥ ତୀର୍ଥ ହେଲା ଦି ଲେଡି ଷ୍ଟ୍ରଗଲ୍ଡ ହାର୍ଡ ଟୁ ସେଭ୍ ମନି ଏନଫ୍ ଟୁ ଫୁଲଫିଲ୍ ହର୍ ଆର୍ଡେଣ୍ଟ ଡିଜାୟାର ଆର୍ଡେଣ୍ଟ ଡିଜାୟାର ହ୍ୱାଟ୍ ମିନ୍ ବାଇ ଆର୍ଡେଣ୍ଟ ନା ନା ପୂର୍ବ ନୁହଁ ଆର୍ଡେଣ୍ଟ ମାନେ ତାର ଗୋଟେ ମାନେ ବଡ ଡିଜାୟାର ବଡ ଡିଜାୟାର ୟେସ୍ ଆଗ୍ରହ ଆର୍ଡେଣ୍ଟ ଡିଜାୟାର ଆଶା ବଟ୍ ରିଅଲାଇଜିଂ ଦି ନିଡ୍ସ ଅଫ୍ ଏ ୟଙ୍ଗ ଅର୍ଫାନ୍ ଗର୍ଲ ହୁ ନିଡେଡ୍ ମନି ବ୍ୟାଡ୍ଲି ଫର୍ ହର୍ ୱେଡିଂ ସୋ ଦେ ରିଅଲାଇଜ ଦି ଲେଡି ରିଅଲାଇଜ ମାନେ ଅନୁଭବ କଲା କଣ ଦି ନିଡ୍ସ ଅଫ୍ ଏ ୟଙ୍ଗ ଅର୍ଫାନ୍ ଗର୍ଲ ହୁ ନିଡେଡ୍ ମନି ବ୍ୟାଡ୍ଲି ଫର୍ ହର୍ ୱେଡିଂ ତା ବାହାଘର ପାଇଁ ଦରକାର ଥିଲା ପଇସା She gave away sabu de dela. All her savings to her. That sabu de dela. She had no regret. Ta bahagar pai paisa darkar hotla. Ta pakhare jaha sanchay karthila sabu de dela. Ha? Kasiya gola ni bra. Ei gote jhiya ra bahagar re darkar hotla paisa. Ta ku de dela sabu paisa. She had no regrets. She had tar kichi mon dukh bhi helani. She said that the happiness of the girl was more important than her worshipping the Lord. So, happiness of the girl is more important. Very important. Grandfather's interest in learn, grandmother's, sorry, grandmother's interest in the learning. Okay. The narrator's grandmother, କଣ ଏଟା କ୍ରିଷ୍ଟାକା କ୍ରିଷ୍ଟାକା ୱାଜ୍ ଇଲିଟରେଟ ବେଶୀ ପଢିନି ବିଗାନ୍ ଟୁ ଟେକ୍ ଗ୍ରେଟ୍ ଇଣ୍ଟରେଷ୍ଟ ଇନ୍ ଦି ଷ୍ଟୋରି ଅଫ୍ ଦି ନଭେଲ ସୋ ତାକୁ ଭଲ ଲାଗେ ସବୁବେଳେ ଦେଖେ ସବୁବେଳେ ଶୁଣେ ତା ଇଏ ନ୍ୟାରେଟର ୱୁଡ୍ ରିଡ୍ ଇଚ୍ ଏପିସୋଡ ଓକେ ଅଫ୍ ଦି ଷ୍ଟୋରି ଟୁ ହର୍ ୱିକ୍ ଆଫ୍ଟର ୱିକ୍ ସେ ତାକୁ ପଢେଇକି ଶୁଣାଏ କିଏ ନ୍ୟାରେଟର ହେଲା ଗ୍ରାଣ୍ଡମଦର ଲାଇକ୍ ଦି ପ୍ରୋଟାଗନିଷ୍ଟ ଅଫ୍ ଦି ନଭେଲ ହ୍ୱାଟ୍ ମିନ୍ ଏଇ ପ୍ରୋଟାଗନିଷ୍ଟ ନୋ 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 ଗ୍ରାଣ୍ଡମଦର ଲାଇକ୍ ଦି ପ୍ରୋଟାଗନିଷ୍ଟ ଅଫ୍ ଦି ନଭେଲ ନଭେଲ ର ଯିଏ ମେନ୍ କ୍ୟାରେକ୍ଟର ପ୍ରୋଟାଗନିଷ୍ଟ ମାନେ କଣ ନଭେଲ ର ଯିଏ ମେନ୍ କ୍ୟାରେକ୍ଟର ଓକେ ସୋ ଲାଇକ୍ ଦି ପ୍ରୋଟାଗନିଷ୍ଟ ଅଫ୍ ଦି ନଭେଲ ୱାଣ୍ଟେଡ୍ ଟୁ ଗୋ ଟୁ କାଶୀ ବଟ୍ କୁଡ୍ ନଟ୍
ତା ମାନେ ନୋଭେଲରେ ବି ଜଣେ କିଏ ସେ ଯୋଉ ମେନ୍ କ୍ୟାରେକ୍ଟର ସେ ଚାହୁଁଥିଲା କାଶୀ ଯିବାକୁ, ସେ ବି ଯାଇପାରିଲା ହେଲା, ବୁଝିପାରିଲ? ସୋ ସେ ବିକେମ୍ ଅଲ୍ ଦି ମୋର ଇଣ୍ଟରେଷ୍ଟେଡ୍ ଇନ୍ ନୋଇଂ ହ୍ୱାଟ୍ ହ୍ୟାପେନ୍ ନେକ୍ସଟ ଇନ୍ ଦି ଷ୍ଟୋରୀ। ସେ ତାକୁ ରିଲେଟ୍ କଲା ଯେ ଏଇ କ୍ୟାରେକ୍ଟରକୁ ଗ୍ରାଣ୍ଡ ମଦର ନିଜେ ରିଲେଟ୍ କରୁଛି, ଆରେ ସିଏ ଯାଇପାରିଲାନି ମୁଁ ବି ଯାଇପାରିଲିନି, ଆଗକୁ କଣ ହଉଛି। ଓକେ, ସି ୱୁଡ୍ ଲିସନ୍ ଟୁ ଦି ଷ୍ଟୋରୀ ୱିଥ୍ ରାପ୍ଟ ଆଟେନସନ୍, ପୁରା ମନ ଦେଇକି ସେ ଶୁଣେ। ଗ୍ରାଣ୍ଡ ମଦର ୱାଜ୍ ନେଭର ସେଣ୍ଟ ଟୁ ସ୍କୁଲ, ୱାନ୍ସ ନ୍ୟାରେଟର ହାଡ୍ ଟୁ ଷ୍ଟେ ଫର୍ ଏ ୱିକ୍ ଆୱେ ଫ୍ରମ୍ ହୋମ୍ ଇନ୍ କନେକ୍ସନ୍ ୱିଥ୍ ଏ ୱେଡିଂ, ଗୋଟେ ବାହାଘର କୁଆଡେ ଯାଇଥିଲା ସେ, ସେତେବେଳେ ସବୁ ଯାଆନ୍ତି ବହୁତ ଦିନ ରହନ୍ତି ଯାଇକି ବାହାଘର। ହ୍ୱେନ୍ ସି ରିଟର୍ନ ସି ୱାଜ୍ ସରପ୍ରାଇଜ୍ ଟୁ ଫାଇଣ୍ଡ ଟିୟର୍ସ ଇନ୍ ହର ଗ୍ରାଣ୍ଡ ମଦର ସାଇଜ୍। ଓକେ, ତା ଗ୍ରାଣ୍ଡ ମଦର କାନ୍ଦୁଛି। ଫର ସମ୍ ଟାଇମ୍ ଗ୍ରାଣ୍ଡ ମଦର ଡି ନଟ୍ ସ୍ପିକ୍, କିଛି କହିଲାନି। ଦେନ୍ ସି ଓପନ୍ଡ ହର ହାର୍ଟ, ତାପରେ କହିଲା, ଓପନ୍ ହର ହାର୍ଟ ମାନେ ସବୁ ଖୋଲିକି କହିଲା କଣ ପାଇଁ କାନ୍ଦୁଛି। ସି ସେଡ୍ ଦାଟ ୱେନ୍ ସି ୱାଜ୍ ୟଙ୍ଗ ସି ଲଷ୍ଟ ହର ମଦର, ସି ୱାଜ୍ ନେଭର ସେଣ୍ଟ ଟୁ ସ୍କୁଲ, ସି ରିମେନ୍ ବିଜି ୱିଥ୍ ହାଉସ ହୋଲ୍ଡ ଜବ୍ସ, ଘର କାମ ତାକୁ କରିବାକୁ ଦିଆଗଲା, ସେ ଖାଲି ଘର କାମ କରୁ। ୱେନ୍ ସି ଗ୍ରୁ ଅପ୍ ସି ସର୍ଟ ଟୁ ଇଟ୍ ଦାଟ ହର ଚିଲଡ୍ରେନ୍ ଆଣ୍ଡ ଏ ଗ୍ରାଣ୍ଡ ଚିଲଡ୍ରେନ୍ ଷ୍ଟଡିଡ୍ ୱେଲ୍। ସି ସର୍ଟ ଟୁ ଇଟ୍ ମାନେ ଏଇଟାକୁ ସେ ଦେଖିଲା କେମିତି ତା ଛୁଆମାନେ ପାଠ ପଢିବେ, ତା ନିଜ କଥା ଭୁଲିଗଲେ। ଓକେ, ନ୍ୟାରେଟର ଷ୍ଟାର୍ଟେଡ୍ ଟିଚିଂ ହର ଗ୍ରାଣ୍ଡ ମଦର, ହେଲା, ଏଇଟା ଯେତେବେଳେ ଶୁଣିଲା ଛୁଆଟା, ଦି ଗ୍ରାଣ୍ଡ ମଦର ରିଭିଲ୍ଡ ଦି ସିକ୍ରେଟ ଅଫ ହର ଷ୍ଟୋରୀ ହର ସ୍ୱରୂପ। ରିଭିଲ୍ଡ ହ୍ୱାଟ୍ ୟୁ ମିନ୍ ବାଇ ରିଭିଲ୍? ନା, ରିଭିଲ୍ ମାନେ ଆଉ ଥରେ ମନେ ପକେଇବା, ରିଭିଲ୍ ମାନେ ହଉଛି ଦେଖେଇବା। ଓକେ, କନସିଲ୍ ମାନେ ହଉଛି ଲୁଚେଇବା, ଏଠି ସେ ତା ମାନେ ଜଣେଇ ଦେଲା। ଗ୍ରାଣ୍ଡ ମଦର ଯୋଉ ରିଭିଲ୍ କରିଦେଲା, ସୋ କରିଦେଲା, ହେଲା, ଓପନଲି କହିଦେଲା ଦି ସିକ୍ରେଟ ଅଫ ହର ସ୍ୱରୂପ। ସି ଟୋଲ୍ଡ ଦି ନ୍ୟାରେଟର ଦାଟ ଇନ୍ ହର ଆବସେନ୍ସ ଦି କପି ଅଫ ଦି ୱିକ୍ଲି କର୍ଣ୍ଣବୀର କେମ୍ ଆଉଟ। ଓକେ, କେମ୍ ଆଉଟ, ସରି, କେମ୍ କେମ୍ ଆଉଟ କହୁଛି, କେମ୍ ବଟ। ଓକେ, କେମ୍ ବଟ ମାନେ ସବୁଦିନ ଆସିଲା, ବଟ ସି କୁଡ୍ ନଟ୍ ରିଡ୍ ଇଟ୍, ସେ ପଢିପାରିଲାନି। ସି ଫେଲ୍ଡ କ୍ୱାଇଟ ହେଲ୍ପଲେସ୍ ଆଣ୍ଡ ଡିପେଣ୍ଡେଣ୍ଟ, ତାକୁ ବହୁତ ହେଲ୍ପଲେସ୍ ଲାଗିଲା। ତମେ କେବେ ହେଲ୍ପଲେସ୍ ଫିଲ୍ କରିଛ? ମାନେ କିଛି କରିପାରୁନଥିବ, ହେଲା, ତମେ ଚାହୁଁଥିବ ଜିନିଷଟା ହଉ କିନ୍ତୁ ହେଇପାରୁନଥିବ, ହେଲା, ହେଲ୍ପଲେସ୍ ଆଣ୍ଡ ଡିପେଣ୍ଡେଣ୍ଟ, ମାନେ ତାକୁ ଲାଗିଲା କରିପାରୁନି, ମାନେ କାହା ଦ୍ୱାରା ପୁଣି କାମଟା କରେଇବି, ନିର୍ଭର କରିବ, ନିର୍ଭର କଲାବେଳକୁ ତମକୁ ଲୋକ ମିଳୁନଥିବେ, ହେଲା, ଗୋଟେ ଗୋଟେ ଘରେ କାମ ଏମିତି ପଡିଯାଏ, ତମେ ଖୋଜୁଥିବ ଲୋକ ମିଳିବେନି କାମ କରିବେ, ନାଇଁ କି? ଦ୍ୟାଟ ଇଜ ୟୁ ଆର ହେଲ୍ପଲେସ୍ ଆଣ୍ଡ ଡିପେଣ୍ଡେଣ୍ଟ। ସି ସେଡ୍ ଦାଟ ସି ହାଡ୍ ଡିସାଇଡେଡ୍ ଟୁ ଲର୍ନ ଦି କନ୍ନଡ ଆଲଫାବେଟ ଫ୍ରମ ଟୁମରୋ ଇଟସେଲ୍ଫ, ସେ ନେକ୍ସଟ ଦିନଠୁ କନ୍ନଡ ଆଲଫାବେଟ ପଢିବ। ସି ୱାଜ ଡିଟରମିନ୍ଡ ଟୁ ରିଡ୍ ଏ ନୋଭେଲ ବାଇ ସରସ୍ୱତୀ ପୂଜା, ବାଇ ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ଭିତରେ, ଏଠି ବାଇର ୟୁଜ୍ ଶୁଣ, ସରସ୍ୱତୀ ପୂଜା ଭିତରେ ସେ ତାକୁ ସାରିବ। ସରସ୍ୱତୀ ପୂଜା ଡେ ଡ୍ୟୁରିଂ ଦଶହରା, ତାଙ୍କର ଦଶହରାରେ ସରସ୍ୱତୀ ପୂଜା ହୁଏ, ହେଲା, କର୍ଣ୍ଣାଟକରେ। ଦି ନ୍ୟାରେଟର ଏଗ୍ରିଡ୍ ଟୁ ଟିଚ୍ ହର ଗ୍ରାଣ୍ଡ ମଦର, ଦି ଗ୍ରାଣ୍ଡ ମଦର ୱାଜ୍ ରିଅଲି ହାର୍ଡ, ଭଲ କରି ପଢିଲି, ମାନେ ଲେବର କଲା, ମାନେ ଶୁଣିଲା, ଇଏ କଲା। ଆଚ୍ଛା, ବାଇ ଦି ଟାଇମ୍ ଦି ଦଶହରା ଫେଷ୍ଟିଭାଲ, ବାଇ ଦି ଟାଇମ୍ ଅଫ ଦଶହରା ଫେଷ୍ଟିଭାଲ କାଶୀଯାତ୍ରା ହାର୍ଡ ଆପିୟର୍ଡ ଇନ୍ ଏ ବୁକ୍ ଫର୍ମ, ଗୋଟେ ବୁକ୍ ହେଇକିରି ବାହାରି ସାରିଥିଲା ସେ ଜିନିଷଟା, ଆଗରୁ ତ ମାଗାଜିନ୍ ଆସୁଥିଲା, ଏବେ ବୁକ୍ରେ ବାହାର। ନ୍ୟାରେଟର ବଟ୍ ଇଟ୍, ସେ ତାକୁ କିଣିକି ଆଣିଲେ। ଅନ୍ କମ୍ପ୍ଲିଟିଂ ହର ଏଜୁକେସନ ଦି ଗ୍ରାଣ୍ଡ ମଦର ଗେଭ୍ ଦି ନ୍ୟାରେଟର
ହେଲା ଏ ଗିଫ୍ଟ ଅଫ୍ ଏ ଫ୍ରକ୍ ମେଟେରିଆଲ ହଁ ଗ୍ରାଣ୍ଡ ମଦର ବି ତାଙ୍କୁ ତାକୁ ଗୋଟେ ଗିଫ୍ଟ ଦେଲା କାହାକୁ ଡକ୍ଟର ହେଲା ସି ଟସ୍ ହର୍ ଫିଟ୍ ସେଇଙ୍ଗ ଦାଟ୍ ସି ୱାଜ୍ ସୋଇଙ୍ଗ ହର୍ ରେସ୍ପେକ୍ଟ ଟୁ ହର୍ ଟିଚର ଓକେ କି ଗ୍ରାଣ୍ଡ ମଦର ଗ୍ରାଣ୍ଡ ଡଟର ପାଦ ଛୁଇଁଲା ଓକେ ସି ଟସ୍ ହର୍ ଫିଟ୍ ସେଇଙ୍ଗ ଦାଟ୍ ସି ୱାଜ୍ ସୋଇଙ୍ଗ ହର୍ ରେସ୍ପେକ୍ଟ ଟୁ ହର୍ ଟିଚର ନଟ୍ ଟୁ ହର୍ ଗ୍ରାଣ୍ଡ ଡଟର ହେଲା ତେଣୁ ହଁ ଏଇଟା ଆଉ ଗୋଟେ ଅଛି କି ଏଇଟା ମିଶନ ଆକମ୍ପ୍ଲିଶ ଆଚ୍ଛା ଦି ନ୍ୟାରେଟର ୱାଜ ହାଇଲି ମୁଭଡ ବାଇ ଦି ଗ୍ରାଣ୍ଡ ମଦର୍ସ ଜେଷ୍ଟର ବଟ୍ ଇନ୍ ଇନ୍ ଦ ଜେଷ୍ଟର ଜାଣିନ ଜେଷ୍ଟର ମାନେ ଏଇ ଯୋଉ ଆଟିଚ୍ୟୁଡ ସେ କଲା କିଏ କିଏ ଗ୍ରାଣ୍ଡ ମଦର ତେଣୁ ନ୍ୟାରେଟର ୱାଜ ହାଇଲି ମୁଭଡ ବୋଲି କହିଥିଲି ମୁଭଡ ଏପଟେ ଥିଲା ସେ ଯୋଉ ଇଏରେ ମୁଭଡ ବାଇ ମାନେ ସେ ଯୋଉ ପ୍ରଭାବିତ ହବା ଆଟ୍ରାକ୍ଟେଡ ପ୍ରଭାବିତ ହବା ଏଠି ବି ମୁଭ ର ୟୁଜ ହେଇଛି ମୁଭ ବାଇ ଦି ଗ୍ରାଣ୍ଡ ମଦର୍ସ ଜେଷ୍ଟର ସି ଗେଭ୍ ଏ ଗିଫ୍ଟ ଏ କପି ଅଫ୍ ଦି ନୋଭେଲ କାଶୀ ଯାତ୍ରା ଓକେ ତେଣୁ ଏଇଟା ତାକୁ କିଏ ଦେଲା ନ୍ୟାରେଟର ଟୁ ହର୍ ଫାର୍ଷ୍ଟ ଷ୍ଟୁଡେଣ୍ଟ କିଣିକିରି ଆଣିଥିଲା ଏଇଟା ତାକୁ ସେ ଦେଲା ଆଉ ଦି ଗ୍ରାଣ୍ଡ ମଦର ଆଟ୍ ୱାନ୍ସ ରେଡ୍ ଦି ଟାଇଟଲ ଅଫ୍ ଦି ନୋଭେଲ ଆଣ୍ଡ ଦି ନେମ୍ ଅଫ୍ ଦି ପବ୍ଲିସର ସେ ସାଙ୍ଗେ ସାଙ୍ଗେ ପଢିଦେଲା ଆଡଭାନ୍ସ ମାନେ କଣ ସାଙ୍ଗେ ସାଙ୍ଗେ ପଢିଦେଲା କଣ କଣ ପଢିଦେଲା ଟାଇଟଲ ଅଫ୍ ଦି ନୋଭେଲ ଆଣ୍ଡ ଦି ପବ୍ଲିସର ନ୍ୟାରେଟର ନ୍ୟୁ ଦେନ୍ ଦାଟ ହର୍ ଷ୍ଟୁଡେଣ୍ଟ ହାଭ୍ ପାସ୍ଡ ହର୍ ଟେଷ୍ଟ ମେରିଟୋରିୟସଲି ମାନେ ମେରିଟୋରିୟସଲି ଭଲ ଭାବରେ ମେରିଟ ତାର ମାନେ ସେ ସାଙ୍ଗେ ସାଙ୍ଗେ ପଢିଦେଲା ମାନେ ହି ୱାଜ ହାପି ନ୍ୟାରେଟର ୱାଜ ହାପି ଦାଟ ମାଇ ଷ୍ଟୁଡେଣ୍ଟ ଇଜ୍ ଭେରି ଓକେ ହାଜ ଡନ୍ ଲେବର ଓକେ